ବୀର ବୈଷ୍ଣବଙ୍କ ଜୀବନଗାଥା ପଞ୍ଚଦଶ ଅଧ୍ୟାୟ। ସ୍ୱରାଜ୍ୟରେ କାରାବାସ। ଭାରତ ସ୍ୱାଧୀନ ହେଲା। ଦେଶର 600ରୁ ଊର୍ଦ୍ଧ୍ୱ ଦେଶୀୟ ରାଜାମାନେ ମଧ୍ୟ ସ୍ୱାଧୀନ ଓ ସାର୍ବଭୌମ ହୋଇଗଲେ। ସେମାନେ ଇଚ୍ଛା କଲେ ସ୍ୱତନ୍ତ୍ର ସ୍ୱାଧୀନ ରାଜ୍ୟ ଭାବରେ ରହିପାରିବେ ଅଥବା ଭାରତ ପାକିସ୍ତାନ ମଧ୍ୟରୁ ଯେକୌଣସି ରାଷ୍ଟ୍ର ସହିତ ମିଶିଯାଇ ପାରିବେ। ଏପରି ସୁଯୋଗ ମଧ୍ୟ ସେମାନଙ୍କୁ ଭାରତ ସ୍ୱାଧୀନତା ଆଇନରେ ଦିଆଯାଇଥିଲା। ଏହାର ସୁଯୋଗ ନେଇ ପୂର୍ବ ଭାରତର ରାଜାମାନେ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ୟୁନିୟନ ନାମକ ଏକ ରାଷ୍ଟ୍ରସଂଘ ଗଢ଼ିଲେ। 1947 ମସିହା ଅଗଷ୍ଟ 1 ତାରିଖରେ ପ୍ରଜାମଣ୍ଡଳରେ ପ୍ରାଥମିକ ଭାବରେ ମତଭେଦ ଥିଲା। ଦେଶୀୟ ରାଜ୍ୟର ପ୍ରଶାସନିକ ଢାଞ୍ଚା କ'ଣ ହେବ ସେ ନେଇ ସହମତି ହୋଇପାରି ନଥିଲା। ମାତ୍ର ପରେ କଂଗ୍ରେସ, ସୋସିଆଲିଷ୍ଟ ଓ କମ୍ୟୁନିଷ୍ଟମାନେ ଏକମତ ହେଲେ ଯେ କ୍ଷମତା ରାଜାଙ୍କ ହାତରୁ ଯେକୌଣସି ମତେ ଛଡ଼ାଇ ଆଣିବାକୁ ହେବ। ରାଜଦରବାର ସହିତ ଆପୋଷ ଆଲୋଚନା ସଫଳ ହେଲା ନାହିଁ। ପ୍ରଜାମଣ୍ଡଳ ଜେନାପୁରଠାରେ ସ୍ୱାଧୀନ ସରକାର ପ୍ରତିଷ୍ଠା କରୁଛି ବୋଲି ପ୍ରବଳ ଜନରବ ହେଲା। ବୈଷ୍ଣବ ପଟ୍ଟନାୟକ ଏଥିପାଇଁ ଅସ୍ତ୍ରଶସ୍ତ୍ର ସଂଗ୍ରହ କରି ମୁକ୍ତିଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବାର ଖବର ମଧ୍ୟ ପ୍ରକାଶ ପାଇଲା। ରାଜା ଶଙ୍କର ପ୍ରତାପ ଭେଟିଲେ ଗାନ୍ଧିଜୀଙ୍କୁ। ତାଙ୍କ ପରାମର୍ଶରେ ଭେଟିଲେ ସର୍ଦ୍ଦାର ପଟେଲ ଓ ତାଙ୍କ ସଚିବ ଭି.ପି. ମେନନଙ୍କୁ। ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗରୁ ଟେଲିଗ୍ରାମ ଆସିଲା ପ୍ରଜାମଣ୍ଡଳର ଆନ୍ଦୋଳନ ସ୍ଥଗିତ ରଖିବାକୁ। ଢେଙ୍କାନାଳ ରାଜା ଏ ଭିତରେ ଜନମତ ନିଜ ତରଫକୁ ନେବା ପାଇଁ ଚେଷ୍ଟା କରୁଥିଲେ। ପ୍ରଥମେ ବ୍ରାହ୍ମଣ ଏବଂ ହରିଜନମାନଙ୍କର ସଭା କଲେ ଖେଳ ପଡ଼ିଆରେ। ମୁକ୍ତିଆର ରାମଚନ୍ଦ୍ର ମିଶ୍ରଙ୍କୁ ପ୍ରଜାମଣ୍ଡଳ ସମିତିର ସଭାପତି କରାଗଲା। ଏହି ସମିତି ରାଜାଙ୍କର ଅନୁଗତମାନଙ୍କୁ ନେଇ ଗଢ଼ା ହୋଇଥିଲା। ରାମଚନ୍ଦ୍ର ମିଶ୍ର ରାଜାଙ୍କୁ ଆଶ୍ୱାସନା ଦେଇ କହିଲେ, ହଜୁର, ପ୍ରଜାମଣ୍ଡଳର ତାକତ କେତେ ତାହା ଆମକୁ ଜଣା। ଅସଲ ଲଢ଼େଇ କଲାବାଲା ତ ବାହାରେ ବୁଲୁଛି, ଆଉ ଅନ୍ୟମାନଙ୍କର ସାହସ କେତେ? ପହଳି ମେଲିଦେଲେ ସେ। ବାଇଆ ରାଜ ମାଇ ବରଜ, ପୁନିଆ ଶୁଣ୍ଢି ବଗି କାଣ୍ଡି, ସିରିଆ ଦଣ୍ଡା ମହିଆ ହୁଣ୍ଡା, ହରିଆ ମୂଷା କୁରୁତି ଚଷା, ଏମାନେ ଗଢ଼ିବେ ପ୍ରଜାମଣ୍ଡଳୀ। ରାମଚନ୍ଦ୍ର ମିଶ୍ର ତାଙ୍କ ଇଙ୍ଗିତକୁ ସ୍ପଷ୍ଟ ଭାବରେ ବୁଝାଇ ପୁଣି କହିଲେ, ବୈଷ୍ଣବ ପଟ୍ଟନାୟକ ଏକା ମାଧିଆ ବାଇଶିପଳ। ସେ ତ ରାଜ୍ୟ ବାହାରେ ଲୁଚି ଲୁଚି ବୁଲୁଛି। ପ୍ରଜାମଣ୍ଡଳରେ ସେ ନାହିଁ। ତାକୁ ବାହାର କରି ଦେଇଛନ୍ତି। ଆଉ ଏ ପାଗଳା ରାଜଦାସ, ମାଇଚିଆ ବ୍ରଜଧଳ, ଶୁଣ୍ଢି ପୂର୍ଣ୍ଣ ମହାପାତ୍ର, ଦଣ୍ଡା ଶ୍ରୀକାନ୍ତ ରାଉତ, ହୁଣ୍ଡା ମହେଶ ଚନ୍ଦ୍ର ସୁବାହୁ ସିଂ, ଚୁଟିଆ ମୂଷା ଏ ଘରର ମାଉସୀ ସେ ଘର ପିଉସୀ ହେବା ହରମୋହନ ଓ ଚଷା କୃତ୍ତିବାସ ପ୍ରଧାନ କ'ଣ କରିବେ? ଗାଁଏ ଗାଁଏ ଏ ଢଗ ଢମାଳି। ବ୍ରାହ୍ମଣମାନଙ୍କଠାରୁ ସମର୍ଥନ ପାଇଲା ପରେ ହରିଜନମାନଙ୍କୁ କିଛି କିଛି ଘରଡିହ ପାଇଁ ଜାଗା ଦେବାର ପ୍ରତିଶ୍ରୁତି ଦିଆଗଲା। ଛୁଆଁ ଅଛୁଆଁ ଏଣିକି ଉଠିଗଲା ବୋଲି ଘୋଷଣା କରାଗଲା। ଗୋଟିଏ ହରିଜନ ପିଲା ଯାଉଁଳି ପୋଖରୀ ମଠରେ ରାଜାଙ୍କର ଖର୍ଚ୍ଚରେ ପାଠ ପଢ଼ୁଛି ବୋଲି ହରିଜନମାନଙ୍କୁ ବୁଝାଇ ଦିଆଗଲା। ତାପରେ ବ୍ରାହ୍ମଣ ଓ ହରିଜନମାନେ ମହା ଉଲ୍ଲାସରେ ସ୍ଲୋଗାନ ଦେଲେ, ରାଜା ପ୍ରଜା ଏକ ହୁଅ, ଏକ ହୁଅ, ଦଲାଲଙ୍କୁ ହଲାଲ କର, ହଲାଲ କର, ପ୍ରଜା ସମିତି ଜିନ୍ଦାବାଦ, ଜିନ୍ଦାବାଦ,
ପ୍ରଜାମଣ୍ଡଳ ମୁର୍ଦାବାଦ ମୁର୍ଦାବାଦ। ପରେ ପରେ ଡାକ୍ତରଖାନା ଛକରେ ବସିଲା ପ୍ରଜାମଣ୍ଡଳର ସଭା। ଏଥିରେ କଂଗ୍ରେସ, ସୋସିଆଲିଷ୍ଟ ଓ କମ୍ୟୁନିଷ୍ଟମାନେ ଯୋଗ ଦେଇଥିଲେ। ବହୁ ମତଭେଦ ଦୂର କରି ସେମାନେ ଏକ ହୋଇଥିଲେ। କମ୍ୟୁନିଷ୍ଟମାନଙ୍କ ତରଫରୁ ପରମାନନ୍ଦ ମହାପାତ୍ର, ରାଜକିଶୋର ମହାପାତ୍ର, ନେତ୍ରାନନ୍ଦ ମିଶ୍ର, ସାରଙ୍ଗ ମହାପାତ୍ର ଓ ଗୋବର୍ଦ୍ଧନ ପ୍ରଭୃତି ଠିଆ ହୋଇ ରାଜାଙ୍କ ଉଦ୍ଦେଶ୍ୟରେ ବୋଲିଲେ ଆହ୍ୱାନ ସଙ୍ଗୀତ। ତୁମେ ଆମକୁ ଭାବିଛ ବୋକା ବୋଲି, ତୁମ ବେକରେ ପଡ଼ିଛି ମାଳା ଝୁଲି। ପେଣ୍ଠିଆ ପିଠିରେ ବାଜା ବଜାଉଛ ଖାଇବାକୁ ଦେଇ ସରପୁଳି। ଦଳିତ ଶୋଷିତ ଚାଲ ଚାଲ, ଅତ୍ୟାଚାରିତ ଚାଲ, ପଦାଘାତେ ଚିର ମାୟା ଜାଲ, ଘଉଡ଼ାଇ ଦିଅ କ୍ଷମତା ଦଲାଲ। ଛଳନା ତାମସା ପାଦେ ଦଳି, ତୁମେ ଆମକୁ ଭାବିଛ ବୋକା ବୋଲି। ଆଖି ବୁଜି ବୁଜି କ୍ଷୀର ପିଉଅଛ, ବେକରେ ପକାଇ ମାଳା ଝୁଲି। ଏ ସଙ୍ଗୀତ ପ୍ରଜାମଣ୍ଡଳରେ ମହା ଉଲ୍ଲାସ ସୃଷ୍ଟି କଲା। ରାଜାଙ୍କୁ କ୍ଷମତା ହସ୍ତାନ୍ତର କରିବା ପାଇଁ ନଭେମ୍ବର 23 ତାରିଖ ଧାର୍ଯ୍ୟ କରାଗଲା। ମିଳିତ ଗଡ଼ଜାତ ପୋଲିସ ବାହିନୀକୁ ଢେଙ୍କାନାଳରୁ ଉଠାଇ ଦେବା ପାଇଁ ଦାବି ଉପସ୍ଥାପିତ ହେଲା। ଦରବାର ଓ ପ୍ରଜାମଣ୍ଡଳ ମଧ୍ୟରେ କ୍ଷମତା ଲଢ଼େଇ କ୍ରମଶଃ ଚରମ ସୀମାକୁ ଗତି କରୁଥିଲା। ପ୍ରଜାମଣ୍ଡଳ ପ୍ରସ୍ତୁତ ହେଉଥିଲା ଡିସେମ୍ବର 7 ତାରିଖ ଦିନ ବଳ ପ୍ରୟୋଗ କରି କ୍ଷମତା ଦଖଲ କରିବା ପାଇଁ। ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଭି.ପି. ମେନନଙ୍କୁ ଅନୁରୋଧ ପ୍ରଜାମଣ୍ଡଳକୁ ବିବ୍ରତ କଲା। ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରଜାମଣ୍ଡଳର ଜରୁରୀ ବୈଠକ ବସିଲା 1947 ମସିହା ଡିସେମ୍ବର 6 ତାରିଖରେ। ପ୍ରଜାମଣ୍ଡଳର ସଭାପତି ବ୍ରଜକିଶୋର ଧଳ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ସାରଙ୍ଗଧର ଦାସଙ୍କ ପାଖରୁ ଆସିଥିବା ଟେଲିଗ୍ରାମ କଥା ଜଣାଇଲେ ସଭାରେ। ବୈଷ୍ଣବ ଉତ୍ତେଜିତ ହୋଇ କହିଲେ, ପଟେଲ ପରା କହିଛନ୍ତି ଦେଶୀୟ ରାଜ୍ୟର ମାମଲା ରାଜ୍ୟର ଶାସକ ଏବଂ ପ୍ରଜାମାନଙ୍କ ମଧ୍ୟରେ ତୁଟିବ। ସେ ପୁଣି ଏଥିରେ ମୁଣ୍ଡ ପୂରେଇବାର କାରଣ କ'ଣ? ରାଜା ଅତ୍ୟାଚାର କଲାବେଳେ ପଟେଲ କୋଉଠି ଥିଲେ? ଆମେ ପଟେଲ ଫଟେଲ କିଛି ଜାଣୁନା। ମୁଁ ଶୁଣିଛି ପଟେଲ କହିଛନ୍ତି ଚୋରଠାରୁ କ୍ଷମତା ଆଣି ଡାକୁମାନଙ୍କ ହାତରେ ମୁଁ ଦେଇପାରିବି ନାହିଁ। ତାହେଲେ ଇଂରେଜ ସାମ୍ରାଜ୍ୟବାଦୀ ଚୋର ଆଉ ପ୍ରଜାମଣ୍ଡଳ ଡାକୁ? ରାଜାମାନଙ୍କ ସହ ଭିତରେ ଭିତରେ କ'ଣ ଗୋଟେ ସଲାସୁତୁରା ଚାଲିଛି। ବହୁ ଆଲୋଚନା ଓ ପ୍ରତି ଆଲୋଚନା ପରେ ସଭାରେ କିଛି ସ୍ଥିର ହୋଇପାରିଲା ନାହିଁ। ସେତିକିବେଳେ ଗତିକୃଷ୍ଣ ଭଞ୍ଜ ଠିଆ ହୋଇ କହିଲେ, ବିଚରା ହୁସେନ ମରିଯିବାର ଗଳ୍ପ। ରାଜ୍ୟସାରା ହୁରି ପଡ଼ିଲା, ହୁସେନ ବିଚରା ମରିଗଲା। ଅଥଚ ହୁସେନ ବିଚରା କିଏ ସେ କଥା କେବଳ ହୁସେନ ଗଧର ମାଲିକ ଛଡ଼ା ଆଉ କେହି ଜାଣି ନଥିଲେ। ସେହିପରି ଟେଲିଗ୍ରାମ କ'ଣ, କାହିଁକି ଆସିଛି, ତାର ଲକ୍ଷ୍ୟ କ'ଣ, କେହି ଜାଣି ପାରୁନଥିଲେ। ଟେଲିଗ୍ରାମ ପାଇଁ ପ୍ରଜାମଣ୍ଡଳ ସଭା ଭାଙ୍ଗିଲା। ଡିସେମ୍ବର 14-15 ତାରିଖରେ ସ୍ୱରାଷ୍ଟ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ତାଙ୍କ ସେକ୍ରେଟେରୀ ଭି.ପି. ମେନନଙ୍କ ସହ କଟକରେ ଓଡ଼ିଶାର କ, ଖ, ଗ ଶ୍ରେଣୀର ସମସ୍ତ ରାଜାମାନଙ୍କ ସହ କଥାବାର୍ତ୍ତା କଲେ। ସେହିଦିନ ଅପରାହ୍ନ ବେଳକୁ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟର ଶାସକମାନଙ୍କର ରାଜ୍ୟକୁ ଓଡ଼ିଶା ପ୍ରଦେଶ ସହ ମିଶାଇ ଦେବାକୁ ସମ୍ମତ ହେଲେ। 1948 ମସିହା ଜାନୁଆରୀ ମାସ 1 ତାରିଖରେ ମୟୂରଭଞ୍ଜକୁ ଛାଡ଼ି ଅନ୍ୟ ସବୁ ରାଜ୍ୟର ଓଡ଼ିଶା ପ୍ରଦେଶ ସହ ମିଶ୍ରଣ ହୋଇଗଲା। ଦୀର୍ଘ ଦିନର
ପରାଧୀନତା ପରେ ସ୍ୱରାଜ୍ୟ ଆସିଲା। 1948 ମସିହା ମାର୍ଚ୍ଚ ମାସରେ ବୈଷ୍ଣବ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ଦ୍ୱାରା ଗିରଫ ହୋଇ କାରାରୁଦ୍ଧ ହେଲେ। 29/3/48 ମସିହାଠାରୁ 19/12/51 ମସିହା ଯାଏଁ ଦୀର୍ଘ 3 ବର୍ଷ 9 ମାସ କାଳ କଟକ ଜେଲରେ ତାଙ୍କୁ ରହିବାକୁ ହେଲା। 1946 ମସିହା ନିର୍ବାଚନ ବେଳକୁ କଂଗ୍ରେସରୁ ସତ୍ୟବାଦୀ ଗୋଷ୍ଠୀର ପ୍ରଭାବ ହ୍ରାସ ପାଇଥିଲା। ପଣ୍ଡିତ ନୀଳକଣ୍ଠ ଦାସ କଂଗ୍ରେସର ଗୋଟିଏ ଗୋଷ୍ଠୀର ନେତା ଭାବେ ସମସ୍ତ ପଦ ପଦବୀରୁ ବଞ୍ଚିତ ହୋଇଥିଲେ। ବିଶ୍ୱନାଥ ଦାସ ମଧ୍ୟ କ୍ଷମତା ବଳୟର ବାହାରେ। କଂଗ୍ରେସ ସୋସିଆଲିଷ୍ଟ ଗ୍ରୁପର ନେତା ନବକୃଷ୍ଣ ଚୌଧୁରୀ ଅଚାନକ ହରେକୃଷ୍ଣ ମହତାବଙ୍କ ପ୍ରତି ନିଜର ଆନୁଗତ୍ୟ ଘୋଷଣା କରି ପରେ ମହତାବଙ୍କ ମନ୍ତ୍ରିମଣ୍ଡଳରେ ରାଜସ୍ୱ ମନ୍ତ୍ରୀ ହେଲେ। ଓଡ଼ିଶାର ଦେଶୀୟ ରାଜ୍ୟର ମିଶ୍ରଣ ନୀଳଗିରିଠାରୁ ଆରମ୍ଭ ହେଲା। ପରେ ଓଡ଼ିଶାର ସମସ୍ତ ରାଜନ୍ୟବର୍ଗ ଓଡ଼ିଶା ପ୍ରଦେଶରେ ନିଜ ରାଜ୍ୟକୁ ମିଶାଇ ଦେବାକୁ ସମ୍ମତ ହେଲେ। ଏଥିରେ ମହତାବଙ୍କର ରାଜନୈତିକ ବିଚକ୍ଷଣତା ପ୍ରତିପାଦିତ ହୋଇଥିଲା। ସେ ଖୁବ୍ ଲୋକପ୍ରିୟ ନେତା ସେ ସମୟରେ। ପରେ ପ୍ରଧାନମନ୍ତ୍ରୀ ନେହେରୁ ମହତାବଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳକୁ କ୍ୟାବିନେଟ୍ ମନ୍ତ୍ରୀ କରି ନେଇଗଲେ 1950 ମସିହାରେ। 1950ରେ ନବକୃଷ୍ଣ ଚୌଧୁରୀ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବକୃଷ୍ଣ ଚୌଧୁରୀ ସ୍ୱଭାବତଃ ବିପ୍ଳବୀ ଏବଂ ଦେଶସେବୀ। ରାଜନୀତିର କୂଟ କପଟ ତାଙ୍କୁ ସ୍ପର୍ଶ କରି ନ ଥିଲା। ମୁଖ୍ୟମନ୍ତ୍ରୀ ଗାଦିରେ ବସି ସେ ସାଂଘାତିକ ସମସ୍ୟାର ସମ୍ମୁଖୀନ ହେଲେ। ମାଳତୀ ଦେବୀ ଚାହୁଁନଥିଲେ ନବବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ। ସେ କହୁଥିଲେ, ନବବାବୁ ଯଦି ଶାସନ କ୍ଷେତ୍ରକୁ ଯାଉଥାନ୍ତି ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏପରିକି ସେ ଯଦି ପୁଣି ବିବାହ କରନ୍ତି ସେଥିରେ ମୋର ଆପତ୍ତି କରିବାର ନାହିଁ। ଏହି ସମୟରେ ଭାରତର କମ୍ୟୁନିଷ୍ଟମାନେ କଂଗ୍ରେସକୁ ପୁଞ୍ଜିପତି ଓ ରାଜାରାଜୁଡ଼ା ଗୋଷ୍ଠୀର ପ୍ରତିନିଧି ଭାବେ ବିବେଚନା କରୁଥିଲେ। ଦେଶ ମିଶ୍ରଣ ପରେ ରାଜା ମହାରାଜଙ୍କୁ ଭତ୍ତା ଦେବା, ସେମାନଙ୍କର ମାନମର୍ଯ୍ୟାଦା ପ୍ରତି ସମ୍ମାନ ଦେବା ଆଦି ଘଟଣା ଓ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ ନ ହେବା କଥା ଏଭଳି ଅଭିଯୋଗର ଭିତ୍ତି ଥିଲା। ସ୍ୱାଧୀନତା ପ୍ରାପ୍ତି ପରେ ଦେଶର ଶ୍ରମିକ, କୃଷକ, ଚାଷୀ, ମଜଦୁରମାନଙ୍କର ପ୍ରକୃତ ସରକାର ଆଣିବା କମ୍ୟୁନିଷ୍ଟମାନଙ୍କର ଯୋଜନା ଥିଲା। ସେଥିପାଇଁ କମ୍ୟୁନିଷ୍ଟ ନେତା ରଣ ଦ୍ୱିବେଦୀଙ୍କ ଥିଓରି ଅନୁସାରେ କମ୍ୟୁନିଷ୍ଟମାନେ ସଶସ୍ତ୍ର ମୁକ୍ତି ସଂଗ୍ରାମ ପାଇଁ ସାମରିକ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଜମିଦାର, ପୁଞ୍ଜିପତି ଓ ମହାଜନମାନଙ୍କର ଶୋଷଣ ଜାଲରୁ ଗରିବ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ସଂକଳ୍ପ କରିଥିଲେ। ଚାଷୀ ମୂଲିଆ ଏକ ହୁଅ, ଜମିଦାରୀ ଲୋପ ହେଉ ଇତ୍ୟାଦି ସ୍ଲୋଗାନକୁ ସାକାର କରିବା ପାଇଁ ସେମାନେ ସମର୍ପଣ କରିଥିଲେ ନିଜ ନିଜକୁ। ବୈଷ୍ଣବ ପଟ୍ଟନାୟକ ଏହି ମୁକ୍ତିଯୁଦ୍ଧରେ ନିଜକୁ ସମର୍ପଣ କରି ସାରିଥିଲେ। ସେଥିପାଇଁ ତାଙ୍କୁ ଦୀର୍ଘକାଳ ଅଟକ ବନ୍ଦୀ ରଖାଯାଇଥିଲା। ଗୋଟି ଗୋଟି କରି 9ଟି ଅଟକବନ୍ଦୀ ଆଦେଶପତ୍ର ତାଙ୍କ ବିରୋଧରେ ଜାରି କରାଯାଇଥିଲା। ପ୍ରତି ଅଟକବନ୍ଦୀର କାରଣ ସମ୍ପର୍କରେ ତାଙ୍କୁ ଗୋଟିଏ ଅଭିଯୋଗ ପତ୍ର ଦିଆଯାଉଥିଲା। ତାହାର ଉତ୍ତର ଚାହିଁଲେ ସେ ଦେଇପାରିବେ ବୋଲି ତାଙ୍କୁ କୁହାଯାଇଥିଲା। କଟକ ଜେଲରେ ଥାଇ ଏଇ କାଗଜପତ୍ରଗୁଡ଼ିକୁ ପଢ଼ି ବେଳେବେଳେ ସେ ତାର ଉତ୍ତର ଦେଉଥିଲେ।
ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନିଜେ ଘରୋଇ ମନ୍ତ୍ରୀ ଥିବାବେଳେ ଏସବୁ ଘଟୁଥିଲା। ବୈଷ୍ଣବ କଟକ ଜେଲରେ ଅଟକବନ୍ଦୀ ହୋଇ ରହିଥିଲେ। ଓଡ଼ିଶା ସରକାରଙ୍କର ଘରୋଇ ବିଭାଗର 29/10/48 ତାରିଖର 3786 ନମ୍ବର କାରଣ ପତ୍ରଟିର କିଛି ଅଂଶ ଉଦ୍ଧାର କଲେ ବୈଷ୍ଣବଙ୍କ ବିରୋଧରେ ହୋଇଥିବା ଅଭିଯୋଗର ଚିତ୍ର ଦେଖିବାକୁ ମିଳିବ। ସେଥିରେ ଲେଖାଥିଲା 1942 ମସିହାରେ ଢେଙ୍କାନାଳରେ ତୁମେ ଗୋଟିଏ ପୋଲିସ ଥାନା ଟ୍ରେଜେରୀ ଆକ୍ରମଣପୂର୍ବକ ଦଖଲ କରି ଗିରଫକୁ ଏଡ଼ାଇବା ପାଇଁ ଫେରାର ହୋଇ ଆତ୍ମଗୋପନ କରିଥିଲ। ତୁମେ 1947 ମସିହାରେ କମ୍ୟୁନିଷ୍ଟମାନଙ୍କୁ ନେଇ ମୁକ୍ତିସେନା ନାମରେ ଗୋଟିଏ ସ୍ୱେଚ୍ଛାସେବକ ଦଳ ଗଢ଼ି ସେମାନଙ୍କୁ ଗରିଲା ଯୁଦ୍ଧକୌଶଳରେ ଡ୍ରିଲ୍, ଲାଠି ଚାଳନା ଇତ୍ୟାଦି ଶିକ୍ଷା ଦେଇଥିଲ। ତୁମେ 1948 ମସିହା ଫେବୃଆରୀ ମାସରେ ଢେଙ୍କାନାଳରେ ଶାନ୍ତିସେନା ନାମରେ ଆଉ ଏକ ସଂଗଠନ ଗଢ଼ି ହିଂସାତ୍ମକ ଉପାୟରେ ଭଙ୍ଗାରୁଜା କାମ କରିବା ପାଇଁ ସେମାନଙ୍କୁ ଡ୍ରିଲ୍, ପ୍ୟାରେଡ୍, ଲାଠିଚାଳନା ଆଦି ଶିକ୍ଷା ଦେଇଥିଲ। 1947ରେ ତୁମେ ନାନା ପ୍ରକାର ଅସ୍ତ୍ରଶସ୍ତ୍ର ଓ ହାତ ହତିଆର ସଂଗ୍ରହ କରି ଗୋଟିଏ ସଶସ୍ତ୍ର ହିଂସାତ୍ମକ ସଂଗଠନରେ ସଜ୍ଜିତ ହୋଇ ନୀଳଗିରି ଉପରେ ଡିହା ଗ୍ରାମରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ କରିଥିଲ, ଯାହା ଫଳରେ ଜଣେ ଚୌକିଦାରର ପ୍ରାଣହାନି ଘଟିଥିଲା ଏବଂ ଗୋଟିଏ ଗାଁ ମଧ୍ୟ ପୋଡ଼ି ଯାଇଥିଲା। ଗଡ଼ଜାତ ଓଡ଼ିଶା ପ୍ରଦେଶରେ ମିଶ୍ରଣ ବେଳେ ଢେଙ୍କାନାଳରେ ରହୁଥିବା ପୂର୍ବ ଗଡ଼ଜାତ ୟୁନିୟନର ଜଏଣ୍ଟ ଫୋର୍ସ ଯେପରି ସେମାନଙ୍କର ଅସ୍ତ୍ରଶସ୍ତ୍ର ତୁମର ସ୍ୱେଚ୍ଛାସେବକମାନଙ୍କୁ ହସ୍ତାନ୍ତର କରିଦିଅନ୍ତି, ସେ ଦିଗରେ ସେମାନଙ୍କୁ ପ୍ରବର୍ତ୍ତାଇଥିଲ। ତୁମେ ତା 23/3/48 ଠାରୁ 28/3/48 ପର୍ଯ୍ୟନ୍ତ ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳରେ ବୁଲି ବୁଲି ଜୋର ଜାର ମୁଲକ ତାର ନୀତିରେ ପର ଜମି ଜବରଦସ୍ତ ଦଖଲ କରିବା ଲାଗି ଉସ୍କାଉଥିଲ। ଆଇନ ଦ୍ୱାରା ପ୍ରତିଷ୍ଠିତ ସରକାର ବିରୋଧରେ ନିୟମ ଭାଙ୍ଗି କାମ କରିବାକୁ ଲୋକମାନଙ୍କୁ ପ୍ରେରଣା ଦେଇଥିଲ। ତେଣୁ ଉପରୋକ୍ତ ଭଙ୍ଗାରୁଜା ମୂଳକ କାମରୁ ନିବୃତ୍ତି କରିବା ପାଇଁ ତୁମକୁ ଅଟକ ରଖିବା ଆବଶ୍ୟକ ହେଉଅଛି। ସ୍ୱାକ୍ଷର ଅତିରିକ୍ତ ସଚିବ, ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କର 1948 ମସିହା ନିରାପତ୍ତା ଆଇନର ଧାରା 2ର ଉପଧାରା 1 ଅନୁସାରେ ବୈଷ୍ଣବଙ୍କୁ ଅଟକବନ୍ଦୀ କରି କଟକ ଜେଲରେ ରଖାଯାଇଥିଲା। ବୈଷ୍ଣବ କାରଣ ପତ୍ରଗୁଡ଼ିକର ଯଥାଯଥ ଉତ୍ତର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଜରିଆରେ ସରକାରଙ୍କ ପାଖକୁ ପଠାଉଥିଲେ। ଏକ କଲମ ଯୁଦ୍ଧ ଚାଲିଥିଲା ସରକାର ଓ ତାଙ୍କ ମଧ୍ୟରେ। ସେ ଯେଉଁ ଉତ୍ତର ଲେଖୁଥିଲେ ଆତ୍ମପକ୍ଷ ସମର୍ଥନ କରି ସେଥିରୁ ତାଙ୍କର ରାଜନୈତିକ ଦର୍ଶନ ଓ ସଂଗ୍ରାମମୟ ଜୀବନର ଝଲକ ଦେଖିବାକୁ ମିଳେ। ସେହି ଉତ୍ତରଗୁଡ଼ିକ କେବଳ ବ୍ୟକ୍ତିଗତ କୈଫିୟତ ନ ଥିଲା। ଓଡ଼ିଶା ସରକାର ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀଙ୍କ ପ୍ରତି ଯେଉଁ ସଂକୁଚିତ ଓ ମନମୁଖୀ ବ୍ୟବହାର ପ୍ରଦର୍ଶନ କରୁଥିଲେ, ତାର ଦୃଢ଼ ପ୍ରତିବାଦ ଥିଲା ସେଥିରେ। ଉପରୋକ୍ତ କାରଣ ଦର୍ଶାଅ ପତ୍ରର ସେ ଉତ୍ତର ଦେଇ ଲେଖିଥିଲେ, ମହାଶୟ, ମୋତେ କାରଣ ଦର୍ଶାଅ ପତ୍ରର ଉତ୍ତର ଦେବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଯେଉଁ ଅଟକ ଆଦେଶ ହୋଇଛି ତାର ନୈତିକତା ବିଷୟରେ
ମୁଁ ଏଠି ପ୍ରଶ୍ନ ଉଠାଉଛି। ଯେଉଁମାନେ ମୋ ବିରୋଧରେ ଅଭିଯୋଗ ବାଢ଼ିଛନ୍ତି ସେଇମାନେ ମୋର ଉତ୍ତରର ବିଚାରକର୍ତ୍ତା। ସେମାନଙ୍କ ଠାରୁ ନିରପେକ୍ଷ ନ୍ୟାୟ ଆଶା କରିବା ନିର୍ବୋଧତା ଛଡ଼ା ଅନ୍ୟ କିଛି ନୁହେଁ। ଅଟକ ଆଦେଶର ଅଭିଯୋଗଗୁଡ଼ିକ ଦେଖିଲେ ମନେ ହେବ ଯେ ଅଭିଯୋଗର ପ୍ରଣେତାମାନେ ସ୍ୱାଧୀନ ଦେଶର ଲୋକ ପରି ମନେ ହେଉନାହାନ୍ତି। ବ୍ରିଟିଶ ସାମ୍ରାଜ୍ୟବାଦୀଙ୍କ ବୋଲରେ ଏଭଳି ଅଭିଯୋଗ କଲାପରି ମୋର ମନେ ହେଉଛି। ଉଦାହରଣ ସ୍ୱରୂପ 1942 ଅଗଷ୍ଟ ବିପ୍ଳବର ଘଟଣାକୁ ସ୍ମରଣ କରି ଯେଉଁମାନଙ୍କ ଆଖିରୁ ଗୌରବାଶ୍ରୁ ଗଳିପଡ଼େ ସେଇମାନେ ଭାରତ ଛାଡ଼ ଆନ୍ଦୋଳନରେ ମୋର ଭୂମିକାକୁ ନାପସନ୍ଦ କରିଛନ୍ତି। ମୋର ଦେଶପ୍ରେମକୁ ମୋ ବିରୋଧରେ ପ୍ରୟୋଗ କରାଯାଇଛି। କଂଗ୍ରେସ ଦଳ ପାଗଳ ହୋଇଯିବା ପରି ମୋତେ ଲାଗୁଛି। ବିନାଶ କାଳେ ବିପରୀତ ବୁଦ୍ଧି। 1942 ଆନ୍ଦୋଳନରେ ମୁଁ ଢେଙ୍କାନାଳରେ ଗୋଟିଏ ଥାନା ଓ ଟ୍ରେଜେରୀ ଆକ୍ରମଣ କରିଥିଲି ବୋଲି ଆପଣଙ୍କର ଅଭିଯୋଗ। ଏହାପରେ ଗିରଫକୁ ଏଡ଼ାଇବା ପାଇଁ ମୁଁ ଅଜ୍ଞାତବାସରେ ଥିଲି। ଏହି ଘଟଣାଟିର ଐତିହାସିକ ମହତ୍ତ୍ୱ ଓ ଏହି ଆନ୍ଦୋଳନ କାହା ବିରୋଧରେ ହୋଇଥିଲା ଆପଣ ଜାଣନ୍ତି କି? ସେ ଅତ୍ୟାଚାରୀ ଶାସକ ଏବେ କଂଗ୍ରେସ ଦଳର ବନ୍ଧୁ ହୋଇଛନ୍ତି ନିଶ୍ଚୟ। ତା ନ ହୋଇଥିଲେ ତାଙ୍କ ବିରୋଧରେ ଲଢ଼ିଥିବା ମୋର ଦେଶପ୍ରେମ ଓ ସଂଗ୍ରାମକୁ ଇତିହାସ ପୃଷ୍ଠାରୁ ଆଣି ଆପଣଙ୍କର ନିର୍ଲଜ୍ଜ ଅଭିଯୋଗପତ୍ରରେ ଥୋଇ ନଥାନ୍ତେ। 1942 ଆନ୍ଦୋଳନର ସଂଗ୍ରାମୀ ବୀରମାନଙ୍କର ସ୍ଥିତିକୁ କଂଗ୍ରେସ ସରକାର ସାଇତି ରଖିବାକୁ ଚେଷ୍ଟା କଲାବେଳେ ସେଇ ଅପରାଧରେ ମୋତେ ଅଟକବନ୍ଦୀ କରି ରଖିବା ହାସ୍ୟାସ୍ପଦ କରୁଣତା ଛଡ଼ା ଆଉ କ'ଣ ହୋଇପାରେ? ଦ୍ୱିତୀୟ ଅଭିଯୋଗ 1947ରେ ମୋର ଶାନ୍ତିସେନା ଗଢ଼ିବା ଅପରାଧ। ଏହି ଅଭିଯୋଗକୁ ସରକାର କୋଉ ଗୁଇନ୍ଦା ସୂତ୍ରରୁ ପାଇଲେ ମୁଁ ଜାଣେନା। ମାତ୍ର ମୋର ମନେହୁଏ ବିଲାତୀ ସାମ୍ରାଜ୍ୟବାଦୀଙ୍କଠାରୁ କଂଗ୍ରେସ ଶାସନଭାର ନେବା ଦିନଠାରୁ ଏହି ଗୁଇନ୍ଦା ବିଭାଗ ସତ୍ୟ ଓ ଅହିଂସାର ପବିତ୍ର ଜଳରେ ବୁଡ଼ି ପାରିଛନ୍ତି। ସେମାନେ ନଥିଲା ଘଟଣାକୁ ତିଆରି କରିଛନ୍ତି। ମୋ ହାତରେ ଗୋଟାଏ ଶାନ୍ତିସେନା ଗଢ଼ାଇ ଦେଇଛନ୍ତି। ବଡ଼ାମ୍ବା, ତିଗିରିଆ ଓ ନରସିଂହପୁରରେ ନ ହୋଇଥିବା ସଭାମାନଙ୍କରେ ମୋ ପାଟିରେ ଅନେକ ବକ୍ତୃତା ଖୁନ୍ଦି ଦେଇପାରିଛନ୍ତି। ତୃତୀୟ ଅଭିଯୋଗ 1947ରେ ନୀଳଗିରିରେ ମୁକ୍ତିସେନାର ସ୍ୱେଚ୍ଛାସେବୀମାନଙ୍କୁ ମୁଁ ତାଲିମ ଦେଉଥିବା କଥା ସତ୍ୟ। ଏହାକୁ ମୁଁ ମୋର ଏକ ଗୌରବମୟ କୀର୍ତ୍ତି ଭାବେ ବିଚାର କରେ। ମୁକ୍ତିସେନା ବେଆଇନ ଘୋଷିତ ହୋଇ ନଥିଲା। କଂଗ୍ରେସ ଲୋକମାନେ ମୁକ୍ତିସେନାର କାର୍ଯ୍ୟକ୍ରମକୁ ମୁକ୍ତକଣ୍ଠରେ ପ୍ରଶଂସା କରିଥିଲେ। ମୁଁ ଗାନ୍ଧୀବାଦୀ ନୁହେଁ ବା କେବେ ନଥିଲି। ଚୋରା ବେପାରୀ, ମହଜୁଦକାରୀ, ଧନୀ ଓ ଜମିଦାର ଆଦି ଶୋଷକମାନଙ୍କର ହୃଦୟ ଯେ ପରିବର୍ତ୍ତନ ହୋଇପାରିବ ସେ ବିଶ୍ୱାସ ମୋର ନାହିଁ। ସେମାନଙ୍କୁ ଜନସାଧାରଣଙ୍କର ସମ୍ପତ୍ତିର ଟ୍ରଷ୍ଟି କରିବା ମୋର ପନ୍ଥା ନୁହେଁ। ଶାନ୍ତି ସେନା ଦ୍ୱାରା ଏହି ଶୋଷକମାନଙ୍କୁ ଜବତ କରିବାରେ ମୁଁ ବିଶ୍ୱାସ କରେ। ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀକୁ ଗିରଫ କରିବା ବରଂ ବିଳମ୍ବ ହେଲା ମାତ୍ର ମାନ୍ଦ୍ରାଜ ସହରରେ ଶାନ୍ତିସେନାକୁ ବେଆଇନ ଘୋଷଣା କରିବାକୁ କଂଗ୍ରେସୀ ନେତା ସର୍ଦ୍ଦାର ପଟେଲଙ୍କୁ ବେଶୀ ସମୟ ଲାଗି ନଥିଲା। ମହାତ୍ମାଙ୍କର ମୃତ୍ୟୁ ପରେ ବିକ୍ଷୁବ୍ଧ ଜନତା ଉପରେ ଲାଠି, ଗୁଳି, ଲୁହବୁହା ଗ୍ୟାସ୍ ଗାନ୍ଧୀଙ୍କର ଏଇ ଚେଲାମାନେ ବୃଷ୍ଟି କରିଥିଲେ। ନୀଳଗିରିର ରାଜୁଡ଼ା ଶାସନ ଆଦିବାସୀମାନଙ୍କୁ ସେମାନଙ୍କ ଶାବକ ଜମିରୁ ଉଚ୍ଛେଦ କରି ସେ ସବୁ ଜମିକୁ ତାଙ୍କ ଭାଇ ବିରାଦରଙ୍କ ନାମରେ ଦରଜ କରିଥିଲା।
ଏଥିରୁ ଆଦିବାସୀମାନଙ୍କର ନଜର ହଟାଇବା ପାଇଁ ସେମାନଙ୍କୁ ଅଣ ଆଦିବାସୀମାନଙ୍କ ବିରୋଧରେ ମତେଇ ଦେଇଥିଲା। ଶାନ୍ତିସେନା ରାଜାର ଏହି ଷଡ଼ଯନ୍ତ୍ର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହି ସଚେତନତା ସୃଷ୍ଟି କରିବା ବୋଧେ ଏକ ମହାପାପ। ଅଥଚ ନୀଳଗିରି ରାଜା ଅଣ ଆଦିବାସୀମାନେ କାସ୍ପିଆନ୍ ସାଗର କୂଳରୁ ଆସିଥିବା ବିଦେଶୀ ବୋଲି ଏକ ଧାରଣା ଆଦିବାସୀମାନଙ୍କୁ ବୁଝାଇବା ଆପଣମାନଙ୍କ ଆଖିରେ ଏକ ଦେଶପ୍ରେମ ହୋଇଗଲା। ଗଡ଼ଜାତର ରାଜାମାନେ ଢେଙ୍କାନାଳରେ ପ୍ରଜାମଣ୍ଡଳ ସମିତି, ସୋନପୁରରେ ପ୍ରଜା ସଂଘ, ନୟାଗଡ଼ରେ ପ୍ରଜାମଣ୍ଡଳ, ବଡ଼ମ୍ବାରେ ସ୍ୱାଧୀନ କଂଗ୍ରେସ ଓ ବଲାଙ୍ଗୀରରେ ଷ୍ଟେଟ୍ କଂଗ୍ରେସ ଦଳ ଗଢ଼ି ପ୍ରକୃତ ପ୍ରଜାମଣ୍ଡଳର ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ତାହା ଆପଣମାନଙ୍କ ଆଖିରେ କ'ଣ ଦେଶପ୍ରେମର ଉଦାହରଣ? ସେଇ ରାଜାମାନଙ୍କୁ ଗିରଫ କରାଗଲା ନାହିଁ କାହିଁକି? ବିଲାତୀ ସାମ୍ରାଜ୍ୟବାଦୀମାନେ ଚକ୍ରାନ୍ତ କରି ଦେଶକୁ ଦିଗଡ଼ କରି ରାଜା ରାଜୁଡ଼ାଙ୍କୁ ସାର୍ବଭୌମ କ୍ଷମତା ଦେଇ ଚାଲିଥିଲେ। କଂଗ୍ରେସ ନେତାମାନେ ମହାତ୍ମା ଗାନ୍ଧୀଙ୍କର ଇଚ୍ଛା ବିରୋଧରେ ସେହି ଉଚ୍ଛିଷ୍ଟକୁ ଲୋଭରେ ସ୍ୱାଧୀନତା ନାମରେ ଗ୍ରହଣ କରିନେଲେ। ମାତ୍ର ଗଡ଼ଜାତର ସଚେତନ ଜନତା ଏ ପ୍ରକାର ବିଶ୍ୱାସଘାତକତାକୁ ସ୍ୱୀକାର କରି ନଥିଲା। ତେଣୁ ପ୍ରତ୍ୟେକ ଗଡ଼ଜାତରେ କୌଣସି ନା କୌଣସି ନାମରେ ମୁକ୍ତିସେନା ରାଜାଙ୍କର ବିଭେଦ ନୀତି ଓ ନିରଙ୍କୁଶ ଗୁଣ୍ଡା ସାହିକୁ ଧ୍ୱଂସ କରିବା ପାଇଁ ମୁଣ୍ଡ ଟେକିଥିଲା। ନୀଳଗିରିର ଉପରଡିହା ଗ୍ରାମରେ କାମ କରିଥିବା ମୁକ୍ତିସେନା ସେହିପରି ଏକ ଗଣ ଅନୁଷ୍ଠାନ। ଆପଣଙ୍କର କଂଗ୍ରେସୀ ନେତାମାନେ ନୀଳଗିରିରେ ଲୋକଙ୍କର ଧନଜୀବନ ରକ୍ଷା କରିବା ପାଇଁ କ'ଣ କରିଥିଲେ? ଦେଶ ମିଶ୍ରଣ ନାମରେ ଗଡ଼ଜାତର ରାଜା ରାଜୁଡ଼ାମାନଙ୍କ ସହିତ ସଲା ସୁତୁରାର ହାତଗଣ୍ଠି ପକେଇଥିଲେ। ଯେଉଁ ରାଜାମାନେ ଶତ ଶତ ଅତ୍ୟାଚାର ପାଇଁ ଦାୟୀ, ସେମାନଙ୍କୁ କଂଗ୍ରେସିଆମାନେ କୋଳାଗ୍ରତ କରିଛନ୍ତି। ମୋର ଅଟକ ରହିବାର କାରଣ ଭିତ୍ତିହୀନ। ଏହି ଅଭିଯୋଗପତ୍ର ମୋର ଦେଶପ୍ରେମ ଏବଂ ସଂଗ୍ରାମମୟ ଜୀବନର ଏକ ଅଭ୍ରାନ୍ତ ସାର୍ଟିଫିକେଟ୍ ମାତ୍ର। ରାଜା ରାଜୁଡ଼ାଙ୍କର ଚାଟୁକାର ସାଜିଥିବା ସରକାର ମୋ ଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦଣ୍ଡ ଦେବ ନାହିଁ ତ ଆଉ କ'ଣ ନୀଳଗିରିର ରାଜାଙ୍କୁ ଅଟକବନ୍ଦୀ କରି ରଖିବ? ଶେଷରେ କହି ରଖୁଛି ଯେ ଦିନେ ନା ଦିନେ ଏସବୁ ଅଭିଯୋଗ ଏ ଦେଶର ଜନତା ବିଚାର କରିବ ଏବଂ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯେ ଆଜିର ଅଭିଯୋଗକାରୀମାନଙ୍କ ମଧ୍ୟରୁ ଅନେକ ଜନତାର ବିଚାରାଳୟରେ ନିଜର ନିର୍ଦ୍ଦୋଷପଣିଆର ସଫେଇ ଦେବା ପାଇଁ ବାଧ୍ୟ ହେବେ। ଭବିଷ୍ୟତରେ ସେଇ ଚାଷୀ, ମଜଦୁର, ମଧ୍ୟବିତ୍ତ ଶ୍ରେଣୀ ଜନତାର ବିଚାରାଳୟକୁ ଅଭିବାଦନ ଜଣାଇ ମୁଁ ଅପେକ୍ଷା କରୁଛି। ଆପଣଙ୍କର ବିଶ୍ୱସ୍ତ ବୈଷ୍ଣବ ଚରଣ ପଟ୍ଟନାୟକ। ତା 22/11/48। ତା 29/3/48 ତାରିଖଟି ଅଟକବନ୍ଦୀ ହେବାର ପ୍ରଥମ ଦିବସ। ସେତେବେଳେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଶେଷ ଅଭିଯୋଗପତ୍ର ପାଇଥିଲେ ତା 23/2/51 ତାରିଖରେ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ନବବାବୁ ଦୀର୍ଘକାଳ ଯାଏ ବୈଷ୍ଣବଙ୍କର ବନ୍ଧୁ ଓ ମାର୍ଗଦର୍ଶକ। ନିବିଡ଼ ଘନିଷ୍ଠତା ଥିଲା ସେମାନଙ୍କ ଭିତରେ। ଶେଷ ଅଭିଯୋଗ ପତ୍ରର ନମ୍ବର 441C। ତା 23/2/51। ଏହାର ଉତ୍ତରରେ ବୈଷ୍ଣବ ଲେଖିଥିଲେ, କଟକ ଜେଲ୍ 18/3/51। ମହାଶୟ, ଗତ ତା 29/3/48 ଠାରୁ ଆଜିଯାଏଁ ନିରବଚ୍ଛିନ୍ନ ଭାବରେ କଟକ ଜେଲରେ ମୋତେ ଅବରୁଦ୍ଧ କରି ରଖାଯାଇଛି। ଏହି 3 ବର୍ଷ ମଧ୍ୟରେ 9ଟି ଅଟକ ଆଦେଶ ଜାରି ହୋଇଛି ମୋ ଉପରେ। ଏହି ଗିରଫ ବିରୋଧରେ ମୋର ହେବିୟସ୍ କର୍ପସ୍ ପିଟିସନ୍ ବିଚାର କରି ମାନ୍ୟବର ହାଇକୋର୍ଟ
ମୋତେ 2 ଥର ଖଲାସ କରିବାକୁ ଆଦେଶ ଦେଇଛନ୍ତି, କିନ୍ତୁ ପ୍ରତ୍ୟେକ ଥର ହାଇକୋର୍ଟର ରାୟକୁ ଖାତିର ନ କରି ମୋତେ ବାରମ୍ବାର ଅଟକ ରଖାଯାଇଛି। ଗୋଟିଏ ଥର ଜିଲ୍ଲା ମାଜିଷ୍ଟ୍ରେଟ କୋର୍ଟ ଅବମାନନା ଦୋଷରେ ଅଭିଯୁକ୍ତ ସାବ୍ୟସ୍ତ ହୋଇ ପ୍ରକାଶ୍ୟରେ କ୍ଷମା ମାଗିଛନ୍ତି। ମୋର ବିଶ୍ୱାସ ଆଇନ ପରାମର୍ଶଦାତା ବୋର୍ଡ ଏ ବିଷୟରେ ସରକାରଙ୍କୁ ଉଚିତ ପରାମର୍ଶ ଦେଇ ମୋତେ ମୁକ୍ତ କରିବା ପାଇଁ ସୁପାରିଶ କରିବେ। ମୋର ରାଜନୈତିକ ଜୀବନ ଆରମ୍ଭରେ ମୁଁ କଂଗ୍ରେସରେ କାମ କରୁଥିଲି। ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ ମୋର ସହକର୍ମୀ ଥିଲେ। ଢେଙ୍କାନାଳ ଆନ୍ଦୋଳନ କଂଗ୍ରେସ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ବ୍ରିଟିଶ ସାମ୍ରାଜ୍ୟବାଦ ଓ ଢେଙ୍କାନାଳ ଦରବାରର ଅତ୍ୟାଚାର ବିରୋଧରେ ମୋର ଅଂଶଗ୍ରହଣ ସେହି କାଳର ଇତିହାସ। 1947 ମସିହା ଅଗଷ୍ଟ ମାସ ବେଳକୁ ମୁଁ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଇ ସାରିଲିଣି। କମ୍ୟୁନିଷ୍ଟ ପାର୍ଟି ନୀଳଗିରିରେ ଓଡ଼ିଶା ସରକାରଙ୍କ ସେନାବାହିନୀକୁ ମୁକ୍ତି ବାହିନୀ ବୋଲି କହି ଅଭିବାଦନ ଜଣାଇଥିଲା ଏବଂ ଦେଶ ମିଶ୍ରଣ ପାଇଁ ସର୍ଦ୍ଦାର ପଟେଲଙ୍କୁ ଧନ୍ୟବାଦ ଜଣାଇଥିଲା। 1948 ମସିହା ଜାନୁଆରୀ 1 ତାରିଖରେ ଗଡ଼ଜାତ ମିଶ୍ରଣ ଦିବସକୁ କମ୍ୟୁନିଷ୍ଟ ପାର୍ଟି ମହା ଉତ୍ସାହରେ ପାଳନ କରିଥିଲା। ଏବେ କଂଗ୍ରେସ ପ୍ରତି ଲୋକଙ୍କର ମୋହ ଭଙ୍ଗ ହୋଇଛି। ପ୍ରଫୁଲ୍ଲ ଘୋଷ ଏବଂ ଅନ୍ନଦା ପ୍ରସାଦ ଚୌଧୁରୀ ପ୍ରମୁଖ କଂଗ୍ରେସୀ ମନ୍ତ୍ରୀ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ଆଚାର୍ଯ୍ୟ କୃପାଳିନୀ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି। ଯେଉଁ ଅନ୍ଧାରୀ ହୁଙ୍କାପିଟା ଢେଙ୍କାନାଳ ଶାସନକୁ କଂଗ୍ରେସ ଲୋକେ ଶତମୁଖ ହୋଇ ନିନ୍ଦା କରୁଥିଲେ, ସ୍ୱାଧୀନତା ପରେ ପରେ ସେହି ଶାସକ ସହିତ ଶଙ୍ଖୋଳା ଶଙ୍ଖୋଳି ଆରମ୍ଭ କରିବାରୁ ମୁଁ ଚକିତ ହୋଇଛି। ସେହି ଅତ୍ୟାଚାର ବିରୋଧରେ ଯେଉଁମାନେ ଲଢ଼ିଥିଲେ ସେମାନଙ୍କୁ ଗିରଫ କରି ବନ୍ଦୀ କରାଯାଇଛି। ଏହା ବିଧିର ବିଡ଼ମ୍ବନା ନା କଂଗ୍ରେସ ଦଳର ବାଚାଳତା? ଏସବୁ କଥା ଲେଖିଲେ ଗୋଟିଏ ବିରାଟ ଗ୍ରନ୍ଥ ହେବ ଏବଂ ଉକ୍ତ ଗ୍ରନ୍ଥର ପ୍ରତ୍ୟେକ ପୃଷ୍ଠା ବିଶ୍ୱାସ ଘାତକତାର କାଳିମା ଏବଂ ଶହୀଦଙ୍କ ରକ୍ତରେ ରଞ୍ଜିତ ହୋଇଉଠିବ। ଏ କଥା ସତ ଯେ ଏବେ ମୋର ବର୍ତ୍ତମାନ କଂଗ୍ରେସୀ କର୍ମକର୍ତ୍ତାମାନଙ୍କ ସହିତ ଗୁରୁତର ମତଭେଦ ରହିଛି। ତାହା ବୋଲି ମୋତେ ରାଜନୈତିକ ସନ୍ତ୍ରାସବାଦୀ ବୋଲି କୁତ୍ସା କରିବା ରାଜନୈତିକ ହୀନ କପଟତା ଅଟେ। ମୋ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା। ଏହା ଆନ୍ତର୍ଜାତିକ କମ୍ୟୁନିଷ୍ଟ ଆନ୍ଦୋଳନ ପ୍ରତି କୁତ୍ସା। ଏହା ଗଣତାନ୍ତ୍ରିକ ଓ ମୌଳିକ ରାଜନୈତିକ ଶିଷ୍ଟାଚାର ଓ ସାଧୁତାର ପରିପନ୍ଥୀ। 1948 ମସିହା ଫେବୃଆରୀ ମାର୍ଚ୍ଚ ମାସରେ କମ୍ୟୁନିଷ୍ଟ ପାର୍ଟିର ଦ୍ୱିତୀୟ ଅଧିବେଶନ କଂଗ୍ରେସକୁ ସମର୍ଥନ ନ କରିବା ପାଇଁ ସ୍ଥିର କଲା। ତା ପରେ ପରେ ମୋତେ ଗିରଫ କରାଯାଇଛି। ଗିରଫ ବେଳେ ମୁଁ ଏକ ପ୍ରକାଶ୍ୟ ଭାବରେ ଭାଷଣ ଦେଉଥିଲି। ଗିରଫ ହେବା ପାଇଁ ମୁଁ କିଛି ବାଧା ଦେଇନାହିଁ। ସେହି ଦିନଠାରୁ ମୁଁ ଜେଲରେ ବନ୍ଦୀ ରୂପେ ରହି ଆସିଛି। ଅଭିଯୋଗ ହୋଇଛି ଯେ ଜେଲଖାନାର ପାଚେରୀ ଡେଇଁ ପଳାଇଯିବି ବୋଲି ମନରେ କଳ୍ପନା କରୁଥିଲି। ମୋର ମନର କଳ୍ପନାକୁ ଅନ୍ତର୍ଯ୍ୟାମୀ ପୁରୁଷ କଂଗ୍ରେସ ସରକାର ଲକ୍ଷେ ଯୋଜନରେ ଥାଇ ଜାଣିପାରିଲେ ଓ ମୋର ତଥାକଥିତ କଳ୍ପନାକୁ ଅଟକର କାରଣ ହିସାବରେ ଯୋଡ଼ିଦେଲେ। ଯେନ ତେନ ପ୍ରକାରେଣ ମୋତେ ଜନତାଠାରୁ ବିଚ୍ଛିନ୍ନ କରିବାର ଏହି କରୁଣ ଉଦ୍ୟମ ବିଷୟରେ ଚିନ୍ତା କଲେ ମୋର କଂଗ୍ରେସ ସରକାର ଉପରେ ଦୟା ହୁଏ। ମୁଁ ମନେ କରୁଛି ଆଜି ଏହି ଅଟକର ଲକ୍ଷ୍ୟ ହେଉଛି ଆସନ୍ତା ନିର୍ବାଚନରେ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ରୂପେ ମୋର ଜନ୍ମସ୍ଥାନ ଢେଙ୍କାନାଳ ଜିଲ୍ଲାରେ ମୋର ପ୍ରାର୍ଥୀତ୍ୱକୁ ବାଧା ଦେବା। ନିର୍ବାଚନରେ ମୋର ଯୋଗଦାନକୁ ବାଧା ଦେବା। ସରକାର ଏହି ଅଟକବନ୍ଦୀତ୍ୱକୁ ହାତବାରିସି ଭାବରେ ବ୍ୟବହାର କରି ସାଧାରଣ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସ୍ୱପ୍ନ ଦେଖୁଛନ୍ତି। ତାହା ସଫଳ ହେବ ନାହିଁ। ଧନ୍ୟବାଦ ଗ୍ରହଣ କରିବେ। ଆପଣଙ୍କର
ବୈଷ୍ଣବ ପଟ୍ଟନାୟକ। କଟକ ଜେଲ୍ 18/3/51। ବୈଷ୍ଣବଙ୍କ ସହିତ କଟକ ଜେଲରେ ଥିଲେ ମନମୋହନ ମିଶ୍ର, ରାମଚନ୍ଦ୍ର ମିଶ୍ର ଇତ୍ୟାଦି 23 ଜଣ। ପୋଲିସ ସହିତ ଲଢ଼ିବା ପାଇଁ ଜେଲ୍ କୋଠରୀ ଭିତରେ ସେମାନେ ବାରିକେଡ୍ ତିଆରି କରିଥିଲେ। ବୈଷ୍ଣବ ପଟ୍ଟନାୟକ ସେଠାରେ ଥିଲେ ଚିଫ୍ ମିଲିଟାରୀ କମାଣ୍ଡର। ବନମାଳୀ ଦାସ ଥିଲେ ରାଜନୈତିକ କମିସାର। ଧାଡ଼ିକି ଧାଡ଼ି ପୋଜିସନ୍ ହୋଇ ବନ୍ଦୀମାନେ ଖଟ ବାଡ଼କୁ ବନ୍ଧୁକ ମନେକରି କାନ୍ଧରେ ରଖି ବୋଲୁଥିଲେ ଇଣ୍ଟରନ୍ୟାସନାଲ ଗାନ। ଉଠ ଜାଗ ଭୋକି ଶୋଷୀ, ତୋଳ ତୋର ଲାଲ ତଲୱାର, ମୁକତି ପାଗଳ ମଜଦୁର, ଚୁର ଅନଶନ ଅତ୍ୟାଚାର। ତୋହରି ରକତେ ରଞ୍ଜିତ ବିଶ୍ୱ, ତୋର ଅଶ୍ରୁଧାରେ ଥର ଥର, ଶତ ବରଷର ବେଢ଼ି ବନ୍ଧନେ ଭାଙ୍ଗି ହୁଏ ଏକାକାର। ଅନ୍ତିମ ସଂଗ୍ରାମେ ଆଗେଇ ଚାଲ, ବିଶ୍ୱ ଜନତାର ଅଭିଯାନ, ଗାଅ ଇଣ୍ଟରନ୍ୟାସନାଲ ଭାବି ସ୍ୱତନ୍ତ୍ରତାର ଗାନ। ମନମୋହନ ଓ ବୈଷ୍ଣବ ଗାଉଥିଲେ ଏ ଗୀତ। ବିଜୟର ଆଭା ମୁହଁରେ ଉକୁଟି ଉଠୁଥିଲା। ଚକ୍ଷୁ ଜ୍ୟୋତିର୍ମୟ। ବନ୍ଦୀ ଜୀବନ ଖୁବ୍ ଉଚ୍ଛଳ ଓ ସରସମୟ ଥିଲା। ଜେଲର ବାହାରେ ବୈଷ୍ଣବ ଯେଉଁ ପ୍ରାଣ ସ୍ପନ୍ଦନ ଅନୁଭବ କରୁଥିଲେ, ତାହା ଜେଲ୍ ଭିତରେ ତିଳାର୍ଦ୍ଧେ ହ୍ରାସ ପାଇ ନ ଥିଲା। ସତେ ଯେପରି ତରବାରୀରେ କଳଙ୍କି ନ ଲାଗିବା ପାଇଁ ତାକୁ ପ୍ରତି ମୁହୂର୍ତ୍ତରେ ଶାଣ ଦିଆଯାଇଥିଲା। ନିର୍ବାଚନରେ ଛିଡ଼ା ହେବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଉଥିଲା। ମୁକ୍ତି ପାଇଁ ଲଢ଼େଇ ବି ଚାଲିଥିଲା ସେଇ ଜେଲରୁ। ହଠାତ୍ ଦିନେ ଦେଖାଗଲା, ବନ୍ଦୀମାନଙ୍କର କୋଠରୀଗୁଡ଼ିକ ସଫାସୁତୁରା ହେଉଛି। କଅଁଳ ବ୍ୟବହାର କରାଯାଉଛି ବନ୍ଦୀମାନଙ୍କୁ। କାରାଗାର ଆଗରେ କେତେଖଣ୍ଡ ଗାଡ଼ି ଆସି ଠିଆ ହେଲା। ସୁରକ୍ଷା ପାଇଁ ଥିବା ପୋଲିସ ବାହିନୀ ସଜାଗ ହୋଇ ଉଠିଲେ। ଗାଡ଼ିରୁ ବାହାରିଲେ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ତାଙ୍କ ସହ ମାଳତୀ ଦେବୀ। ସିଧା ସେମାନେ ଗଲେ ସାକ୍ଷାତକାର ପ୍ରକୋଷ୍ଠକୁ। ବୈଷ୍ଣବଙ୍କୁ ସେଠିକି ଡକାଗଲା। ସେ ଆସି ପହଞ୍ଚିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଆସନ ଛାଡ଼ି ବୈଷ୍ଣବଙ୍କୁ କୁଣ୍ଢେଇ ଧରି କ'ଣ କହିବାକୁ ଚାହୁଁଥିଲେ, ମାତ୍ର କିଛି କହିପାରିଲେ ନାହିଁ। ଲୋତକ ଧାର ଦୁଇ ଆଖିରୁ ଗଡ଼ି ପଡ଼ିଲା ପାଟି ଭିତରେ। ବୈଷ୍ଣବ ବି ତାଙ୍କ କୋଳରେ ରହି କାନ୍ଦୁଥିଲେ। ମାଳତୀ ଦେବୀ ନିର୍ବାକ। ଜେଲ୍ କର୍ମଚାରୀମାନେ ହିତମ୍ଭବ। ହୃଦୟର ମିଳନ ପାଇଁ ଭାଷାର ଆବଶ୍ୟକତା ନ ଥିଲା। ଜଣେ ନିଃସ୍ୱାର୍ଥପର ସଂଗ୍ରାମୀର ଆକାଶଚୁମ୍ବୀ ଯଶ ଓ ଗୌରବ ପାଖରେ ରାଷ୍ଟ୍ରଶକ୍ତି ମଥାନତ କରୁଥିଲା। କାରାଗାରର ବଜ୍ର ବନ୍ଧନ ସତ୍ତ୍ୱେ ବୈଷ୍ଣବ ସୂର୍ଯ୍ୟକୋଟି ସମପ୍ରଭ ମହାନାୟକ ହୋଇସାରିଥିଲେ। ଏକ ଶକ୍ତିମାନ ପ୍ରବାଦ ପୁରୁଷ ଭାବେ ସେ ଉଭା ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ।